କବିତାର ନାଁ କଟକ। କଟକ କାହା ପାଇଁ କ'ଣ ମୁଁ ଜାଣେ ନା, କଟକ କାହା ପାଇଁ କ'ଣ ମୁଁ ଜାଣେ ନା, କିନ୍ତୁ ମୋ ପାଇଁ ଗୋଟେ ଅବଶୋଷର ଉପନ୍ୟାସ, ଯାହାକୁ କେବେ ମୁଁ ପଢ଼ିପାରିଲିନି କି ପ୍ରତି ଫର୍ଦ୍ଦର ଶବ୍ଦମାନଙ୍କ ସହ ସମ୍ପର୍କ ରଖିପାରିଲିନି। କଟକିଆ ନ ହୋଇ ବି, କଟକିଆ ନ ହୋଇ ବି କଟକ ପାଇଁ କାହାଣୀ ଲେଖିଛି। ରେଭେନ୍ସାରେ ନ ପଢ଼ିବି ନଳି ପାମ୍ପଡ଼ବାଲା ବୋପା ଓ ନାଲିକୋଠାର କାହାଣୀ କହିଛି। ତାଳଦଣ୍ଡାର ତିକ୍ତ ଅନୁଭୂତି ନାହିଁ ସତ, ତାଳଦଣ୍ଡାର ତିକ୍ତ ଅନୁଭୂତି ନାହିଁ ସତ, କିନ୍ତୁ ତାଳଦଣ୍ଡା ଓଠରେ ତୃପ୍ତିର ହସ ଫୁଟାଇଛି। ବାଦାମବାଡ଼ି ସହ ଏତେ ନିବିଡ଼ ନ ହୋଇପାରେ, ହେଲେ ହଜାର ହଜାର ଯାତ୍ରୀଙ୍କୁ ବସ୍ଷ୍ଟାଣ୍ଡର ବେଦନା ଓ ବିରହର ବହି ପଢ଼ି ଶୁଣାଇଛି। କିନ୍ତୁ ହାୟ, କିନ୍ତୁ ହାୟ, କେବେ କଟକର ହୋଇପାରିନି କି କଟକ ବି କେବେ ମୋତେ ତାର ବୋଲି କହିନି, ମୋତେ ତାର ବୋଲି କହିନି। କଟକକୁ ନେଇ ମୋ ଭିତରେ ଏକ ଗଭୀର ଗର୍ତ୍ତ, ବିରାଟ ଶୂନ୍ୟତା, ଅଗଣିତ କ୍ଷତଚିହ୍ନ, ଅନେକ ଅଭିମାନ ଅଭିଯୋଗର ଲମ୍ବା ତାଲିକା। କଟକ ଉପରେ କବିତା ଲେଖିପାରିଲିନି, 52 ବଜାର 53 ଗଳିରେ ବୁଲି ବୁଲି ଗୀତ ଗାଇପାରିଲିନି, ରେଭେନ୍ସାର ଲନ୍ରେ ବସି ଲଭ୍ ଲେଟର ଲେଖିପାରିଲିନି, ମହାନଦୀ କୂଳରେ ବସି ପବନର ଫାସ ବୁଣି ପାରିଲିନି, ନରାଜରେ ଛିଡ଼ା ହୋଇ ନଦୀ ଆଉ ଆକାଶର ଚୋରା ପିରତି ଦେଖିପାରିଲିନି, ଷ୍ଟେସନରେ ଚା ପିଇଲା ବେଳେ କପ୍ରେ ତମ ଓଠର ଲିପଷ୍ଟିକ୍ ଦାଗ ଦେଖିବାର ଭାରି ଇଚ୍ଛା ଥିଲା, ବାଲିଯାତ୍ରାରେ ତମ ହାତ ଧରି ବୁଲିବାର ଅହେତୁକ ଇଚ୍ଛା ଥିଲା, ହାଇକୋର୍ଟ ଛକରେ ହୃଦୟ ଦେଇ ପୁନଶ୍ଚ କିଏ ଗୋଟେ ତ୍ରିଶୂଳିଆ ଛାତିରେ ମୋ ସହ ଛଳନାର ଛକିଶୂନ ଖେଳୁ, ଆଉ ମୁଁ ମୋ ସ୍ମୃତିକୁ ସତୀ ଚଉରାରେ ଶବ ପରି ପୋଡ଼ି ଦେଇ ଆସେ। ଏ ଇଚ୍ଛା, ଏ ଆଶା, ଏ ଅଭିଳାଷା କେବେ ପୂର୍ଣ୍ଣ ହେଲାନି କି ହେବନି ମଧ୍ୟ। ମୁଁ କ'ଣ ଖୋକା ଭାଇ ହେଇଛି ନା ଦେବଦାସ ଛୋଟରାୟ, ଯାହାଙ୍କ ରକ୍ତ ହାଡ଼ ମାଂସରେ ଖାଲି କଟକ ହିଁ କଟକ, ଖାଲି କଟକ ହିଁ କଟକ। ମୁଁ ତ କଟକିଆ ନୁହେଁ, ମୁଁ ତ କଟକିଆ ନୁହେଁ, ତେଣୁ ମୋତେ କୋଳେଇ ନେଇ ନପାରେ କଟକ, ଆପଣାର କରି ନପାରେ ସହର, କହି ନପାରେ ଯା ବୁଲ ସହର ସାରା, ଲେଖି ଚାଲ କବିତା, ଗାଇ ଚାଲ ଗୀତ। ଅତଏବ କଟକକୁ ନେଇ ମୋର ଅକଳ୍ପନୀୟ ଅବଶୋଷ ଚିରକାଳ ରହିଯିବ ମୋ ମଥାର କଳାଯାଇ ଚିହ୍ନ ପରି, ମୋ ମଥାର କଳାଯାଇ ଚିହ୍ନ ପରି।